Hello friends, welcome to my YouTube channel Hemant the Social Engineer. ଆଜି ଦେଖନ୍ତୁ, ମୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଆଚାର୍ଯ୍ୟ ଆବଶ୍ୟକ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଓଡ଼ିଶାର ବିଭିନ୍ନ ଯେଉଁ ଶିଶୁ ମନ୍ଦିର ଅଛି, ସେଇ ଶିଶୁ ମନ୍ଦିରରେ ଶିକ୍ଷକତା ଆବଶ୍ୟକତା ରହିଛି। ସେଥିପାଇଁ ଆଜି ନୋଟିଫିକେସନ୍ ଜାରି କରାହେଇଛି। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନାରେ ଓଡ଼ିଶା ପ୍ରଦେଶରେ ଗ୍ରାମୀଣ ଓ ନଗରୀୟ ସ୍ତରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳିତ ହେଉଅଛି। ଏହିସବୁ ଶିକ୍ଷାନୁଷ୍ଠାନରେ ଆସନ୍ତା ଶିକ୍ଷାବର୍ଷ 2023-24 ନିମନ୍ତେ ସେବାବ୍ରତୀ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଆବଶ୍ୟକ। ଆଶାୟୀ ପ୍ରାର୍ଥୀ ଶିକ୍ଷା ବିକାଶ ସମିତିର ବିଜ୍ଞାପନ ଅନୁସାରେ ଯେକୌଣସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ତା 12/11/2022 ଠାରୁ 7 ଡିସେମ୍ବର 2022 ତାରିଖ ମଧ୍ୟରେ 200 ଟଙ୍କା ମାତ୍ର ବିନିମୟରେ ଫର୍ମ କିଣି ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିରରେ ଦାଖଲ କରିବେ। ଆର୍ ଟି, ରାଇଟ୍ ଟୁ ଏଜୁକେସନ୍ ନିୟମ ଅନୁସାରେ ଦରଖାସ୍ତକାରୀଙ୍କ ମଧ୍ୟରୁ ଅଳ୍ପ ସଂଖ୍ୟକ ସର୍ଟଲିଷ୍ଟେଡ଼ ପ୍ରାର୍ଥୀଙ୍କୁ ସେମାନଙ୍କର ଯୋଗ୍ୟତା ଓ ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିରର ଆବଶ୍ୟକତା ଅନୁସାରେ ଲିଖିତ ପରୀକ୍ଷାର ସୁଯୋଗ ଦିଆଯିବ ଏବଂ ଲିଖିତ ପରୀକ୍ଷାରେ ଉନ୍ନୀତ ହୋଇଥିବା ପ୍ରାର୍ଥୀମାନଙ୍କର ହିଁ ହିଁ ସେହି ଦିନ ମୌଖିକ ସାକ୍ଷାତକାର ନିଆଯିବ। ଲିଖିତ ଓ ମୌଖିକ ପରୀକ୍ଷାର ଫଳାଫଳ ଅନୁସାରେ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିର ବ୍ୟବସ୍ଥା ଓ ଆବଶ୍ୟକତା ଆଧାରରେ ସେବାବ୍ରତୀ ଭାବରେ ଯୋଗଦାନ ବ୍ୟବସ୍ଥା ରହିବ। ଏଠାରେ କ'ଣ ଅଛି ଦେଖନ୍ତୁ। ନ୍ୟୁନତମ ଯୋଗ୍ୟତା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ବିଷୟ କ'ଣ ଅଛି, ବୟସ କେତେ ହୋଇଥିବା କଥା ଦେଖିବା। ପ୍ରଥମରେ ହେଉଛି ବିଭାଗ ଶିଶୁ ବିଦ୍ୟା ମନ୍ଦିର, ବୟସ ହେଉଛି, ବିଷୟ ହେଉଛି ଗଣିତ, ବିଜ୍ଞାନ, ପିସିଏମ୍, ସିବିଜେଡ଼, ଇତିହାସ, ଭୂଗୋଳ, ଓଡ଼ିଆ, ଇଂରାଜୀ ଏବଂ ସ୍ନାତକ ସହିତ ବିଇଡ଼ି ଦରକାର। ସମ୍ପୃକ୍ତ ବିଷୟରେ ସ୍ନାତକ ସହିତ ବିଇଡ଼ି କ୍ୱାଲିଫିକେସନ୍ ଏବଂ ହିନ୍ଦୀ ଓ ସଂସ୍କୃତ ପିଟି ପାଇଁ, ହିନ୍ଦୀ ବିଷୟ ପାଇଁ +3 ସହିତ ବିଇଡ଼ି ଥାଇ କୋଭିଡ଼ ବା ରତ୍ନ କିମ୍ବା +3ରେ ହିନ୍ଦୀ ବିଷୟ ଥାଇ ବିଇଡ଼ି, ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଇଁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଶିକ୍ଷାଶାସ୍ତ୍ରୀ ବା ତତୁଲ୍ୟ କିମ୍ବା +3ରେ ସଂସ୍କୃତ ବିଷୟରେ ଥାଇ ବିଇଡ଼ି, ପିଇଟି ପାଇଁ +3 ସହିତ ସିପିଏଡ଼୍, ବିପିଏଡ଼୍ ରହିଥିବା କଥା ଏବଂ କ୍ଲାସିକାଲ୍ ପାଇଁ କମ୍ପ୍ୟୁଟର, ହିନ୍ଦୀ, ସଂସ୍କୃତ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ପିଇଟି, ଯୋଗ, କାର୍ଯ୍ୟାଳୟ ଅଛି। କମ୍ପ୍ୟୁଟର ପାଇଁ +3ରେ କମ୍ପ୍ୟୁଟର ବିଷୟ କିମ୍ବା ବିସିଏ ବା କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ତତୁଲ୍ୟ ଯୋଗ୍ୟତା। ହିନ୍ଦୀ ବିଷୟ ପାଇଁ +3 ସହିତ ବିଇଡ଼ି ଥାଇ କୋଭିଡ଼ ରତ୍ନ କିମ୍ବା +3ରେ ହିନ୍ଦୀ ବିଷୟ ଥାଇ ବିଇଡ଼ି, ସଂସ୍କୃତ ବିଷୟ ପାଇଁ ସଂସ୍କୃତ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଶିକ୍ଷାଶାସ୍ତ୍ରୀ ବା ତତୁଲ୍ୟ କିମ୍ବା +3ରେ ସଂସ୍କୃତ ବିଷୟ ଥାଇ ବିଇଡ଼ି, ଚିତ୍ରକଳା ପାଇଁ ବିଏଫଏ, ସଙ୍ଗୀତ ପାଇଁ ବି ମ୍ୟୁଜିକ୍, ନୃତ୍ୟ ପାଇଁ ବି ଡ୍ୟାନ୍ସ ବା bachelor in dance, bachelor in music ଏବଂ ପିଇଟି ପାଇଁ +3 ସହିତ ସିପିଏଡ଼୍, ବିପିଏଡ଼୍, ଯୋଗ, ଯୋଗ ପାଇଁ +3 ସହିତ ଡିପ୍ଲୋମା ଇନ୍ ଯୋଗ କିମ୍ବା ତଦୁର୍ଦ୍ଧ୍ୱ। କାର୍ଯ୍ୟାଳୟ ସହାୟକ ନିମନ୍ତେ ସ୍ନାତକ ସହିତ ଟେଲି କମ୍ପ୍ୟୁଟରରେ ଦକ୍ଷତା ଥିଲେ ଆବେଦନ କରିପାରିବେ। ତ ଏଠାରେ ଡିଟେଲ୍ ଦେଖନ୍ତୁ। ବୟସ କେତେ ହେଇଥିବା କଥା? ବୟସ 31/3/2023 ସୁଦ୍ଧା 48 ବର୍ଷରୁ ଅଧିକ ହୋଇନଥିବ। ତ 48 ବର୍ଷ ଭିତରେ ସମସ୍ତଙ୍କୁ ହେଇଥିବା କଥା। ତ ଏଠାରେ ଦେଖନ୍ତୁ, ଆଉ ମୁଁ କହି ରଖେ, ଏହା ହେଉଛି ସମସ୍ତ ଶିଶୁ ମନ୍ଦିର ପାଇଁ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ନିଯୁକ୍ତି ପାଇଁ ଏହି ସର୍ଟ ନୋଟିସ୍ ବାହାରିଛି ଏବଂ ଏ ନୋଟିସ୍ରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଓଡ଼ିଆ, ଇଂରାଜୀ ସମସ୍ତ ବିଷୟରେ ନିଯୁକ୍ତି ଦିଆଯିବ। ହିନ୍ଦୀ, ପିଇଟି, ସଂସ୍କୃତ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବ। ତା ସଙ୍ଗେ ସଙ୍ଗେ କମ୍ପ୍ୟୁଟର ଶିକ୍ଷକ, ଯୋଗ, ସଂସ୍କୃତ, ସଙ୍ଗୀତ, ନୃତ୍ୟ ଏବଂ କାର୍ଯ୍ୟାଳୟ ସହାୟକ ନିଯୁକ୍ତି ଦିଆଯିବ। ତ ଯେଉଁମାନେ ଆଶାୟୀ ଅଛନ୍ତି, ଇଚ୍ଛୁକ ଅଛନ୍ତି, ସେମାନେ ଓଡ଼ିଶା ସବିଶେଷ ବିବରଣୀ ପାଇଁ ଶିକ୍ଷା ବିକାଶ ସମିତି ଓଡ଼ିଶା ୱେବସାଇଟ୍ ww.sbsodisha.com ରେ ସର୍ଚ୍ଚ ମଧ୍ୟ କରିପାରିବେ। ଧନ୍ୟବାଦ।